ଆଜି ଆମେ କହିବା ନିଜ ଭବିଷ୍ୟତ ନିଜ ହାତରେ। ଆପଣମାନେ ନିଜେ ଜାଣୁ ଜାଣୁ ନିଜ ଭବିଷ୍ୟତକୁ ନିଜେ ନଷ୍ଟ କରୁଛନ୍ତି। ଏବେ ଅନଲାଇନରେ ତ ଷ୍ଟକ୍ ମାର୍କେଟ ଆସିଯାଇଛି, ବିନାନି ଅନଲାଇନ ବହୁତ କିଛି ଟ୍ରେଡିଂ ଆପ୍ ଆଇଛି। ଯାହାକି ଆପଣମାନେ ଟ୍ରେଡିଂ କରିକି ମଧ୍ୟ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଏମିତି କିଛି ଲୋକ ଅଛନ୍ତି ଅନଲାଇନରେ ଇନକମ୍ କରିବା ପାଇଁ ସେମାନେ ପଇସା ଇନଭେଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ପଇସା ଚାଲି ଯାଉଛି। ତେଣୁ କେବେ ବି କୋଉ କାମ ନ ଜାଣି ନ ବୁଝି ନ ସୁଝି କାମ କରିବା କଥା ନୁହେଁ। ସେଥିପାଇଁ ଆମେ କହୁଛୁ, ଆମେ ଯେତିକି ଜାଣିଛୁ ସେତିକି କାମ କରିବା ବହୁତ ଭଲ। ଆପଣମାନେ ସେ ଅନଲାଇନ୍ ଟ୍ରେଡିଂରେ ପଡ଼ୁଛନ୍ତି। ଅନଲାଇନ୍ ଟ୍ରେଡିଂ ହେଉଛି ଗୋଟେ ଏମିତି ଆପ୍ ଯାହାକି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ ଏବଂ ଆପଣ ଭାଗ୍ୟକୁ ଓଲଟାଇ ଦେଇପାରେ। ତେଣୁ ଅନଲାଇନ୍ ଟ୍ରେଡିଂ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯାହାକି ଆପଣମାନେ ପଇସା ଇନଭେଷ୍ଟ କରିବେ, ପଇସା ଆପଣଙ୍କୁ ଦେଇପାରେ ଏବଂ ପଇସା ଆପଣଙ୍କ ପାଖରୁ ସେ ନେଇପାରେ। ଆପଣମାନେ କେମିତି ଫ୍ରିରେ ମଧ୍ୟ ଅନଲାଇନ୍ରୁ ପଇସା କମେଇ ପାରିବେ, ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣମାନେ ତ ଯେକୌଣସି କାମରେ ଆପଣଙ୍କର ଗୋଟେ ଟ୍ୟାଲେଣ୍ଟ ଦେହରେ ଥିବ। କିଏ ଇଟା କାମ କରୁ, କିଏ ମିସ୍ତ୍ରୀ କାମ, କିଏ ରୋଷେଇରେ, କିଏ ୟୁଟ୍ୟୁବରେ ଡ୍ୟାନ୍ସ, କିଏ ଅନେକ କିଛି ଗାଡ଼ି କାମ, ମିସ୍ତ୍ରୀ କାମ, ଅନେକ କାମରେ ଆପଣଙ୍କର ଯେକୌଣସି କାମରେ ଗୋଟେ ଟ୍ୟାଲେଣ୍ଟ ଥିବ। ଆପଣମାନେ ସେହି କାମକୁ ୟୁଜ୍ କରି ଆପଣମାନଙ୍କ ଟ୍ୟାଲେଣ୍ଟକୁ ନିଜେ ମନରେ ଭାବି ଆପଣ ଯଦି ସେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ସେୟାର କରନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ସେୟାର କରିବାର ଲାଭ ବି ହେବ ଏବଂ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବାରେ ଲାଗିବେ। ପୁଣି ଆପଣଙ୍କୁ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଇଗଲା ପରେ ଆପଣଙ୍କୁ ଇନକମ୍ ହେବାକୁ ଆସ୍ତେ ଆସ୍ତେ ଲାଗିବ। ସେମିତି ଗୋଟେ ଛୋଟିଆ କଥା କହୁଛି। ଆଗରୁ ଲୋକମାନେ କ'ଣ ଫିଲ୍ମ ଦେଖିବା ପାଇଁ ଲୋକମାନେ ଟିଭିରେ ଦେଖୁଥିଲେ, ଯାହାକି ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ବାହାରିଥିଲା। କିଛି ବର୍ଷ ବିତିଗଲା ପରେ ରଙ୍ଗୀନ ଟିଭିଟି ଆସିଲା। ଲୋକ ସେଠି ଦେଖିଲେ, ଯାଇକି ଫିଲ୍ମଟି 4 ଘଣ୍ଟା 3 ଘଣ୍ଟା ହେଉଥାଏ।